ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ମୁଁ ବି ଭଲ ଅଛି। ତ ଜାଣିଛନ୍ତି ତ ବର୍ଷାର ସିଜନ୍ ଲାଗିକି ରହିଲି, ଭାବିଲୁ ନାଇଁ ଚାଲ ବୁଲିକି ଆସିବା। ତ ଆମେ ଏବେ ଯାଉଛୁ ବୁଲିବାକୁ। ତ ମୁଁ ଭାବିଲି ଆମ ଭିଉର୍ସକୁ ବି ମୁଁ ନେଇଯିବି ବୁଲିବା ପାଇଁ। ତ ଆସନ୍ତୁ ମିଶିକି ବୁଲିଯିବା। ୱେଲକମ୍ ଟୁ ମାଇ ଭିଲେଜ୍। କେତେ ଜୋର ପାଣି ଯାଉଛି, ତ ବୁଲିବା ପାଇଁ ଭଲ ଲାଗୁଛି କିନ୍ତୁ ଏତେ ଜୋରସେ ପାଣି ଯାଉଛି କହିବ। ଦେଖନ୍ତୁ ପାଦ ଖରାପ ହେଇଯିବ, ଆଉ ଥରେ ବର୍ଷା ହେଇଯିବ, ରେନିକୋଟ କିଛି କାମ ହିଁ କରୁନି।